କୌଣସି ବ୍ୟକ୍ତି ଯଦି କୌଣସି ଅପରାଧରେ ସମ୍ପୃକ୍ତ ନୁହେଁ ବା ତାଙ୍କ ଫେରାର ସହିତ ଯଦି ଗୋବିନ୍ଦଙ୍କର କିଛି ସମ୍ପର୍କ ନାହିଁ, ଥାନାରେ ସେ ରହିଥାନ୍ତେ, କହିଥାନ୍ତେ ମୁଁ ନିର୍ଦ୍ଦୋଷ, ଆପଣ ତଦନ୍ତ କରନ୍ତୁ, ସେ କେଉଁଠି ଯାଇଛି, କେମିତି ହଜିଛି ସେଥିରେ ମୁଁ ଜାଣିନି, ମୁଁ ଏଇଠି ଅଛି, ମୁଁ ଆପଣଙ୍କୁ ସହଯୋଗ କରି ଆପଣ ତଦନ୍ତ କରନ୍ତୁ, ନ କରିକି ଥାନାରୁ ଫେରାର ହେଇଯିବା ଏଇଠୁ ଦର୍ଶଉଛି ବା ଏଇଠୁ ଜଣାପଡ଼ୁଛି ତାଙ୍କ କଣ୍ଡକ୍ଟ, ତାଙ୍କର ପ୍ରାଇମ ଫେସ୍ ଇନଭଲ୍ଭମେଣ୍ଟ ରହିଛି, ଜଣେ ଆକ୍ୟୁଜ୍ ନହେଲେ, ଜଣେ କୌଣସି ଅପରାଧରେ ଦୋଷୀ ନହେଲେ, ଜଣର ଅପରାଧ ସାଙ୍ଗରେ ତାଙ୍କର ଯଦି ଲିଙ୍କ୍ ନଥାନ୍ତା, ତାହେଲେ ସେ ଥାନାରୁ ଫେରାର ହେଇଗଲା ଭଳି ଏକ ଆଉ ଏକ ଅପରାଧ କରିନଥାନ୍ତା, କାରଣ ହାଜତରୁ ଫେରାର ହେଇଯିବା ମଧ୍ୟ ସେ ଅନ୍ୟ ଏକ ଅପରାଧ। ମୃତ୍ୟୁ ଘଟଣା ପରେ ବର୍ତ୍ତମାନ ରାଜ୍ୟ ରାଜନୀତି ହୁଲସ୍ଥୁଲ ହୋଇଥିବା ବେଳେ, କିନ୍ତୁ ଅନ୍ୟପଟେ ଯେଉଁ ରହିଥିଲେ ମୁଖ୍ୟ ଅଭିଯୁକ୍ତ ତାକୁ କୁହାଯାଉଛି ଗୋବିନ୍ଦ ସାହୁ, ଯିଏକି ବର୍ତ୍ତମାନ ଗିରଫ ହୋଇଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଯେହେତୁ 13ରେ ଅଭିଯୋଗ ହେଲା, 14ରେ ପୋଲିସ ତାଙ୍କୁ ଉଠାଇଲା ଏବଂ 17ରେ ସେ ଫେରାର ମଧ୍ୟ ହେଇଯାଇଥିଲେ, ତ ପାଖାପାଖି 4 ଦିନ ପୋଲିସ ତାଙ୍କୁ ରଖିଥିଲା, କିନ୍ତୁ କାହିଁକି ତାଙ୍କୁ ଗିରଫ କରିକି କୋର୍ଟ ଚାଳନ ମଧ୍ୟ କରିନଥିଲା, ତାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ତେଣୁକରି ଏହିସବୁ ଘଟଣା ଭିତରେ କ'ଣ ସବୁ ଆଇନ ବାଟ ରହିଛି ଏବଂ ଆଇନ କ'ଣ କହୁଛି, ଏହାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଅଛନ୍ତି, ଆମେ ସେଠାରେ ଆଲୋଚନା କରିବା। ସାର୍ ସ୍ୱାଗତ କରୁଛି ଅର୍ଗସ୍କୁ। ସାର୍, ଯେଉଁ ବର୍ତ୍ତମାନ ଯେଉଁ ଘଟଣାଟି ଘଟୁଛି ପୂରାପୂରି ଭାବରେ ଆପଣଙ୍କ ସାମ୍ନାରେ ମଧ୍ୟ ରହୁଛି, ଆପଣ ଦେଖୁଥିବେ, ସାର୍ କ'ଣ ଲାଗୁଛି ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଏହି ଘଟଣାକୁ? ଦେଖନ୍ତୁ, ଯେତେବେଳେ ସେ ନିଖୋଜ ହେଇଗଲେ ଗୋଟେ ମିସିଂ ରିପୋର୍ଟ ନିଶ୍ଚୟ ଥାନାରେ ଥିବ, ତାଙ୍କ ବାପା ମାଆଙ୍କ ତରଫରୁ ଗୋଟେ ମିସିଂ ରିପୋର୍ଟ ଥିବ। ମିସିଂ ରିପୋର୍ଟଟା ବିଶେଷ କରି ଯେତେ ଲେଡ଼ି ଟିଚର ଜଣେ ମିସିଂ ହେଇଯାଇଛନ୍ତି, ତାଙ୍କୁ ପୋଲିସ ଗୁରୁତ୍ୱର ସହିତ ନେବାର ଉଚିତ ଥିଲା ଏବଂ ଖୋଜିବାର ଇମିଡ଼ିଏଟଲି ତାଙ୍କୁ ଖୋଜିବାକୁ ଚେଷ୍ଟା କରିଥାନ୍ତେ। ଖୋଜିବାକୁ ଚେଷ୍ଟା କରିଥିଲା ବେଳେ ଯଦି ସେ ମିଳୁନଥିଲେ, ତାହେଲେ ଯେହେତୁ ଜଣେ ଲେଡ଼ି ଏବଂ ମିସିଂ ବହୁ ଦିନ ଧରି, ପୋଲିସ ଏତେ ହାଲକା ଭାବରେ ନେବା ଉଚିତ ନଥିଲା। ଯାହା ଜଣାପଡ଼ୁଛି, ଯିଏ ଇନଭଲ୍ଭ ଥିଲେ ସବସିକ୍ୱେଣ୍ଟଲି, ଯାହାର ଇନଭଲ୍ଭମେଣ୍ଟ ଆସୁଛି ଗୋବିନ୍ଦ ସାହୁ, ଯିଏକି ସେ ସ୍କୁଲର ପ୍ରତିଷ୍ଠାତା କି ସଭାପତି ଏବଂ ସେ ସ୍କୁଲର ସବୁ କିଛି, ସିଏ ତାଙ୍କର ଇନଭଲ୍ଭମେଣ୍ଟ ଏବେ ଆସୁଛି ଏବଂ ବହୁତ ରାଜନୈତିକ ପ୍ରତିକ୍ରିୟା ଆସୁଛି। ଆମେ ତ ଆଇନ କଥା କହିବା, ରାଜନୀତିର କଥା କହିବା ନାହିଁ, ବହୁତ ରାଜନୈତିକ ପ୍ରତିକ୍ରିୟା ଆସୁଛି। ସେଥିରେ ବିରୋଧୀ ଦଳମାନେ କହୁଛନ୍ତି ଯେହେତୁ ଗୋବିନ୍ଦ ସାହୁ ଇନଭଲ୍ଭ, ସେଥିପାଇଁ ସେ ତାଙ୍କୁ ପୋଲିସ ଧରୁନଥିଲା ବା ସପ୍ରେସ୍ କରିଦେବାକୁ ବସିଥିଲା। ଇଏ କଥା ଧୀରେ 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 ଉଠିଲା ବେଳକୁ, ତାପରେ ଗୋବିନ୍ଦ ସାହୁଙ୍କୁ ନେଇକି ଅଟକ ରଖାଗଲା। ଯେତେବେଳେ ହୋହାଲ୍ଲା ହେଲା ଯେ ଗୋବିନ୍ଦ ସାହୁ ଯେହେତୁ ଜଣେ ଇନଫ୍ଲୁଏନ୍ସିଆଲ ଲୋକ, ତାଙ୍କର ମିନିଷ୍ଟରଙ୍କ ସାଙ୍ଗରେ, ହୋମ୍ ମିନିଷ୍ଟରଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି, ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ରହିଛି, ଏଥିପାଇଁ ଗୁରୁତ୍ୱ ଦିଆଯାଉନି, ଏସବୁ କଥା ଯେତେବେଳେ ହୋହାଲ୍ଲା ହେଲା, ସେତେବେଳେ ନେଇ ଗୋବିନ୍ଦ ସାହୁଙ୍କୁ ଥାନାରେ ଅଟକ ରଖାଯାଇକି ପଚରା ଉଚରା କରାଗଲା। ଏବଂ ସେତେବେଳେ ଗୋବିନ୍ଦ ସାହୁ ଥାନାରୁ ଫେରାର ହେଇଯିବା ମଧ୍ୟ ସେଇଟା ଗୋଟେ ତାଙ୍କର କଣ୍ଡକ୍ଟରୁ ଜଣାପଡ଼ୁଛି, ଯେମିତି ତାଙ୍କର ପ୍ରାଇମ ଫେସ୍ ଇନଭଲ୍ଭମେଣ୍ଟ ଅଛି। କୌଣସି ବ୍ୟକ୍ତି ଯଦି କୌଣସି ଅପରାଧରେ ସମ୍ପୃକ୍ତ ନୁହେଁ ବା ତାଙ୍କ ଫେରାର ସହିତ ଯଦି ଗୋବିନ୍ଦଙ୍କର କିଛି ସମ୍ପର୍କ ନାହିଁ, ଥାନାରେ ସେ ରହିଥାନ୍ତେ, କହିଥାନ୍ତେ ମୁଁ ନିର୍ଦ୍ଦୋଷ, ଆପଣ ତଦନ୍ତ କରନ୍ତୁ, ସିଏ କେଉଁଠି ଯାଇଛି, କେମିତି ହଜିଛି ସେଥିରେ ମୁଁ ଜାଣିନି, ମୁଁ ଏଇଠି ଅଛି, ମୁଁ ଆପଣଙ୍କୁ ସହଯୋଗ କରି ଆପଣ ତଦନ୍ତ କରନ୍ତୁ, ନ କରିକି ଥାନାରୁ ଫେରାର ହେଇଯିବା ଏଇଠୁ ଦର୍ଶଉଛି ବା ଏଇଠୁ ଜଣାପଡ଼ୁଛି ତାଙ୍କ କଣ୍ଡକ୍ଟ, ତାଙ୍କର ପ୍ରାଇମ ଫେସ୍ ଇନଭଲ୍ଭମେଣ୍ଟ ରହିଛି। ଜଣେ ଆକ୍ୟୁଜ୍ ନହେଲେ, ଜଣେ କୌଣସି ଅପରାଧରେ ଦୋଷୀ ନହେଲେ, ଜଣର ଅପରାଧ ସାଙ୍ଗରେ ତାଙ୍କର ଯଦି ଲିଙ୍କ୍ ନଥାନ୍ତା, ତାହେଲେ ସେ ଥାନାରୁ ଫେରାର ହେଇଗଲା ଭଳି ଏକ ଆଉ ଏକ ଅପରାଧ କରିନଥାନ୍ତା, କାରଣ ହାଜତରୁ ଫେରାର ହେଇଯିବା ମଧ୍ୟ ସେ ଅନ୍ୟ ଏକ ଅପରାଧ। ତେଣୁ ସେଠୁ ସେ ଫେରାର ହେଇଗଲା ପରେ ଆହୁରି ମଧ୍ୟ କଥା ପ୍ରଶ୍ନ ଉଠୁଛି ଯେ ସେ ଯେଉଁ ଫେରାର ହେଇଗଲେ ପୋଲିସ ପାଖରୁ, ପୋଲିସ ଜାଣି ଜାଣି ଫେରାର କରିଦେଇଛନ୍ତି, ମନ୍ତ୍ରୀଙ୍କର ପ୍ରେସର ଥିଲା, ଏସବୁ କଥା ତ ରାଜନୀତିର କଥା। ତେବେ ଆଇନ କଥାକୁ ଯଦି ଆମେ ଆସିବା, ଥାନାରୁ ଫେରାର ହେଇଯିବା ମଧ୍ୟ ଏକ ଅନ୍ୟ ଏକ ଅପରାଧିକ ମାମଲା, ଏବଂ ଥାନାରୁ ଫେରାର ହେଇଯାଏ ସେଇ ଲୋକ, ଯେଉଁ ଲୋକ ନିଜ ମନ ଭିତରେ ରହିଛି ଯେ ମୁଁ ଏ କେସ୍ରେ ମୋତେ ଇନଭଲ୍ଭ ଅଛି ଏବଂ ମୁଁ ଯଦି ରହିବି ନିଶ୍ଚିନ୍ତ ଭାବରେ ଆକ୍ୟୁଜ୍ ହେବି, ଏଥିରେ ଫରଡ଼ ହେବି, ତେଣୁ ଥାନାରୁ ଫେରାର ହେଇଯିବା ଗୋଟେ ହେଉଛି ଗିଲ୍ଟି ମାଇଣ୍ଡ, ଯେ ସାଇନ୍ ଅଫ୍ ଗିଲ୍ଟି ମାଇଣ୍ଡ, ଗୋଟେ ଅପରାଧ ମାନସିକତାର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ସେ ଯେଉଁ ମାନସିକତା ଅପରାଧ ଅଛି, ସେଇଠୁ ହିଁ ଗୋବିନ୍ଦଙ୍କର ପ୍ରାଇମ ଫେସ୍ ଇନଭଲ୍ଭମେଣ୍ଟ ଜଣାପଡ଼ୁଛି, ଏବଂ ତାପରେ ପୁଣି ଲୁଚିକି ରହିବା, ଯଦି ଥାନାରୁ ଫେରାର ହେଇଗଲେ ତାପରେ ପୁଣି ଲୁଚିକି ରହିବା ଦୀର୍ଘ ଦିନ, ଏବଂ ରିପିଟେଡ୍ ଡିମାଣ୍ଡ ହେଲା ପରେ, ଷ୍ଟ୍ରାଇକ୍ ହେଇସାରିଲା ପରେ, କଳାହାଣ୍ଡି ବନ୍ଦ ଧମକ ଦେଇସାରିଲା ପରେ, ତାପରେ ତାଙ୍କୁ ପୁଣି ଗୋଟେ ଆଖୁ ବାଡ଼ିରୁ ଗିରଫ କରାଗଲା। ତେଣୁ ଇଏ ସବୁରୁ ଜଣାପଡ଼ୁଛି ଯେ ସିଏ ଜାଣି ଜାଣି ଆଇନ ଆଖିରେ ଧୂଳି ଦେଇ ବା କେମିତି ଚମ୍ପଟ ହେଇଯୋଗ ବସିଥିଲେ, କେମିତି ଖସି ଯୋଗ ବସିଥିଲେ, ଯେଉଁଟାକି ସମ୍ଭବ ନୁହେଁ, ଯେଉଁଟାକି ଗୋଟେ ପିଲାଳିଆ ଭାବନା, ଆଇନ ଆଖିରେ କେବେ ଧୂଳି ଦେଇ ଜଣେ ଖସି ଦେଇପାରିବନି। ଆରେଷ୍ଟ ହେଇସାରିଲା ପରେ ତାପରେ ଏବେ ତଥ୍ୟ ପଦାକୁ ଆସୁଛି ଯେ ସେଇ ତାଙ୍କର ଡେଡ୍ ବଡି ମିଳିଛି, ଏବଂ ଡେଡ୍ ବଡି ମିଳିଛି କେଉଁଠି, ଅନ୍ୟ କେଉଁ ଜାଗା ନୁହଁ, ସେଇ ସ୍କୁଲ କ୍ୟାମ୍ପସ୍ରୁ ମିଳିଛି, ଯେଉଁ ସ୍କୁଲରେ ଇଏ ହେଉଛନ୍ତି ସର୍ବେ ସର୍ବା, ସେ ସ୍କୁଲ କ୍ୟାମ୍ପସ୍ରୁ ଡେଡ୍ ବଡି କେମିତି ମିଳିଲା, ସେ ମଧ୍ୟ ତଦନ୍ତର ପରିସର ଭିତରକୁ ଆସିଥିବ, ଏବଂ ନିଶ୍ଚିନ୍ତ ଆସିଥିବ ଯେ ସେଥିରେ ଗୋବିନ୍ଦ ସାହୁଙ୍କୁ ଯେଉଁ ଇଣ୍ଟରୋଗେସନ୍ କରାହେଇଥିବ, ଗୋବିନ୍ଦଙ୍କ ତଥ୍ୟକୁ ଭିତ୍ତି କରି, ଗୋବିନ୍ଦଙ୍କୁ ଜେରା କରିଥିବା ବେଳେ ତାଙ୍କ ଜେରାକୁ ଭିତ୍ତି କରି, ବା ତାଙ୍କୁ ଯେତେବେଳେ
ପଚରା ଉଚରା କରିସାରିଲା ପରେ ଆଉ କିଛି ତାଙ୍କ ଲିଙ୍କ ଭିତ୍ତି କରି ନିଶ୍ଚୟ ସେ ଜାଗା ଖୋଳା ହେଇଛି ଏବଂ ସେଠି ଡେଡ୍ ବଡି ତାଙ୍କୁ ମିଳିଛି। ତେଣୁ ଗୋବିନ୍ଦଙ୍କର ନଲେଜ୍ ଥିଲା, ଡେଡ୍ ବଡି ସ୍କୁଲରୁ ମିଳିଛି, ଏ କଥା ମଧ୍ୟ ଗୋବିନ୍ଦଙ୍କର ନଲେଜ୍ ଥିଲା ବୋଲି ଇଏ ମଧ୍ୟ ପଦାକୁ ଆସିଛି। ଏଣୁ ଇଏ ଆଉ ଏକ ଆଡ଼ିସନାଲ୍ ଲିଙ୍କ। ଗୋବିନ୍ଦ ଫେରାର ଥିଲେ, ତାଙ୍କ ଜ୍ଞାତ ସାରରେ ସେଠି ପୋତା ହେଇଥିଲା ସବୁ, ଏବଂ ସେଠି ଯେଉଁ ହାଡ଼ ମିଳିଛି ସବୁ, ସେ ହାଡ଼ ବର୍ତ୍ତମାନ ପୋଷ୍ଟମର୍ଟମ୍ ତ ହେଇପାରିବନି, ଡେଡ୍ ବଡି ତ ନଷ୍ଟ ହେଇଯାଇଛି। କେବଳ ସେ ହାଡ଼ରୁ ଯେଉଁ ଟେଷ୍ଟ, ବୋନ୍ ଟେଷ୍ଟ ହେବ, ଯେଉଁ ସେ ହାଡ଼ରୁ ଯେଉଁ ଟେଷ୍ଟ ଜଣାପଡ଼ିବ, ଯଦି ସେଇଟା ମମି ତାଙ୍କର ଡେଡ୍ ବଡି ହେଇଥାଏ, ତାହେଲେ ସେ ସେଠି କେମିତି ପୋତା ହେଲା, ସେ ଏକ ବଡ଼ ଚ୍ୟାଲେଞ୍ଜ। ପୋଲିସ ଯେଉଁ ଥିଲେ, ମାନେ ତାଙ୍କୁ ଯେଉଁ ଅଟକ ରଖିଥିଲା, ଏଇ ଚାରି ଦିନ ଭିତରେ ଲାଗୁଛି ପୁରା ପୁରୀ ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ କୋଟି ନା କୋଟି ଷଡ଼ଯନ୍ତ୍ର ଚାଲିଥିଲା ବୋଲି ଭାବୁଛନ୍ତି। ନିଶ୍ଚିନ୍ତ ଭାବରେ ଯଦି ଏଇସବୁ ଯେତେ ସିରିୟସ୍ କ୍ରାଇମ୍, ଗୋଟେ ଝିଅ ଅପହରଣ ହେଇଛି ଏବଂ ଗୋଟେ ଗ୍ରୋନ୍ ଅପ୍ ଲେଡ଼ି ସେ ଅପହରଣ ହେଇଛି, ମାନେ ସେଥିରେ ଅନ୍ୟ କଥା ମଧ୍ୟ ସନ୍ଦେହ କରାହେଉଛି, ସେ ମାଇଟ୍ ହାଭ୍ ବିନ୍ ରେପ୍ଡ, ତାଙ୍କୁ ରେପ୍ କରାଯାଇଥାଇପାରେ, ତାଙ୍କୁ ଆଉ କ'ଣ କରାଯାଇଥାଏ, ଧର୍ଷଣ, ଆଉ ବି ଅନ୍ୟ କିଛି ତାଙ୍କ ପ୍ରତି ଅତ୍ୟାଚାର କରାଯାଇଥାଇପାରେ, ଜଣଙ୍କ ଦ୍ୱାରା ହେଇଯାଇଥାଇପାରେ, ଅନ୍ୟମାନେ ସମ୍ପୃକ୍ତ ହେଇପାରନ୍ତି, ବହୁ କଥା ଏଥିରେ ପ୍ରଶ୍ନ ଉଠୁଛି ଯାହାକି ତଦନ୍ତ ସାପେକ୍ଷ। କିନ୍ତୁ ତାଙ୍କୁ ଯେତେବେଳେ ନିଆଯାଇଛି, ଅପହରଣ କରାଯାଇଛି ଏବଂ ହତ୍ୟା କରାଯାଇଛି, ହତ୍ୟା ପଛର କାରଣ ବର୍ତ୍ତମାନ ସନ୍ଦେହ, ବହୁତ ସନ୍ଦେହ ହେଉଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ଦୁଷ୍କର୍ମ, ହତ୍ୟା ପୂର୍ବରୁ ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଏହା ପଛରେ ଅନେକ କାରଣ ବି ରହିଥାଇପାରେ, ବିଶେଷ କରି ଏବଂ ଅନେକ ଲୋକଙ୍କର ଇନଭଲ୍ଭମେଣ୍ଟ ଥାଇପାରେ, ଯେହେତୁ ସେଥିରେ ଖୋଳା ହେଲା ଗୋଟେ ଜାଗା, ସେଠି ପୋତା ହେଲା, ଏକାଟିଆ ଗୋବିନ୍ଦ ସାହୁ କରିଦେଇଥିବେ ଇଏ କାହିଁ ବିଶ୍ୱାସ ଯୋଗ୍ୟ ନୁହଁ। ଏବଂ ଗୋଟେ ଲୋକକୁ ଖୋଳିକି ସେଠି ମାରିକି ପୋତି ଦେବା ପାଇଁ କେତେବେଳେ ଆସିବ, ଆଇଦର ଏମାନଙ୍କୁ ଦୁଷ୍କର୍ମ କଲାବେଳେ ସେ ମରିଯାଇଛନ୍ତି, ବା ଇଏ ସେମାନଙ୍କର କିଛି ଜାଣିଛି, ବଞ୍ଚିଥିଲେ ଏମାନଙ୍କୁ ସେ ପଦାରେ ପକାଇଥାନ୍ତା, ଏଥିରେ ଆଉ କିଏ କିଏ ଇନଭଲ୍ଭ ହୋଇଛି, ଗୋବିନ୍ଦଙ୍କୁ ହୁଏତ ସେ ଛାଡ଼ିନଥାନ୍ତା, ଗୋବିନ୍ଦଙ୍କ ମୁଖା ଖୋଲି ଦେଇଥାନ୍ତା, ଯେଉଁଥିପାଇଁ କି ସେ ଏଭିଡେନ୍ସକୁ ହଟେଇ ଦେବା ପାଇଁ, ସେ ଏଭିଡେନ୍ସକୁ ଡିସାପିୟର କରିବା ପାଇଁ, ସେ ଏଭିଡେନ୍ସକୁ ଲୋପ କରିବା ପାଇଁ ମୂଳୁ ମାରିଲେ ଜୀବ ସରି ନ୍ୟାୟରେ ତାକୁ ମା ହତ୍ୟା କରିଛନ୍ତି। ଏବଂ ତାକୁ ଖାଲି ହତ୍ୟା କରିବା ସଙ୍ଗେ ସଙ୍ଗେ ଆଉ କିଛି ଏଭିଡେନ୍ସକୁ ଲୁଚାଇ ଦେବା ପାଇଁ ବା ସମସ୍ତ ଏଭିଡେନ୍ସକୁ ଲୁଚାଇ ରଖିବା ପାଇଁ ସେମାନେ ତାକୁ ଏଇ ଷଡ଼ଯନ୍ତ୍ର ରଚନା କରିଛନ୍ତି, ତାକୁ ଖୋଳିଛନ୍ତି, ପୋତିଛନ୍ତି, ପୁଣି ମାଟିକି ମିଶାଇ ଦେଇଛନ୍ତି ଏବଂ ସବୁ ଏଭିଡେନ୍ସକୁ ଡିସାପିୟର କରିବା ପାଇଁ, ସବୁ ପ୍ରମାଣକୁ ଲୁଚାଇ ଦେବା ପାଇଁ ସେମାନେ ଯେଉଁ କରିଛନ୍ତି, ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ର ବର୍ତ୍ତମାନ ପଦାକୁ ଆସିଛି ଏବଂ କଥା ଏତିକିରେ କେବେ ରହିବ ନାହିଁ। ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରେ, ଯଦି ନିରପେକ୍ଷ ତଦନ୍ତ କରେ, ବହୁତ କଥା କୁହାଯାଉଛି ସେ ହୋମ୍ ମିନିଷ୍ଟର କ'ଣ ଅଛନ୍ତି, ଯେଉଁ କ୍ୟାପ୍ଟେନ୍ ମିଶ୍ରଙ୍କର ସେ ପାଖ ଲୋକ, ତେଣୁ ଏସବୁ କଥାକୁ ଯଦି ବିଚାରକୁ ଏସବୁ କଥାରେ ଯଦି ପୋଲିସ ପ୍ରେସର ନଥାଏ ବା ପୋଲିସ ଉପରେ ପ୍ରେସର ମୁକ୍ତ ହେଇ ପୋଲିସ ଯଦି ତଦନ୍ତ କରେ, ନିରପେକ୍ଷ ତଦନ୍ତ କରେ ଏବଂ ପ୍ରତ୍ୟେକ ଦିଗକୁ ନେଇକି ତଦନ୍ତ କରେ ଏବଂ ବିଶେଷ କରି ଗୋବିନ୍ଦଙ୍କର ସମ୍ପୃକ୍ତି, ଆଉ କେଉଁ କେଉଁ ମାନେ ସମ୍ପୃକ୍ତ ଥିଲେ ଏବଂ କି ବଡ଼ ବଡ଼ ଲୋକ ସେଥିରେ ସମ୍ପୃକ୍ତ ଥିଲେ ନାହିଁ, ଅନେକ କଥା ଆସିଲାଣି ପଦାକୁ, ସେ ସ୍କୁଲରେ କ'ଣ ଆଉ ସେକ୍ସ ସ୍କାଣ୍ଡାଲ ଚାଲୁଥିଲା ବୋଲି ମଧ୍ୟ ଖବରକାଗଜରେ ଦେଖିଲି, ଅନେକ କଥା ପଦାକୁ ଆସୁଛି। ଏସବୁ କଥାକୁ ତଥ୍ୟକୁ ଆଣିବା ପାଇଁ ପୋଲିସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଏବଂ ପୋଲିସ ଯଦି ନିରପେକ୍ଷ ଭାବରେ ପ୍ରତ୍ୟେକ ଦିଗକୁ ଆଖ୍ୟାଗ ରଖିକି ତଦନ୍ତ କରନ୍ତି ଏବଂ ସେ ଗୋବିନ୍ଦ ସାହୁ ଥାଆନ୍ତୁ ବା ଗୋବିନ୍ଦ ସାହୁଙ୍କ ପଛରେ ଯେଡ଼େ ବଡ଼ ହାତ ଥାଉ, ସବୁକୁ ଯଦି ସେ ଭୃକ୍ଷେପ ନ କରି ଠିକ୍ ଭାବରେ ତଦନ୍ତ କରନ୍ତି, ତଦନ୍ତର ପ୍ରତ୍ୟେକ ଦିଗକୁ ଯାହା ଯାହା ଏଭିଡେନ୍ସ ଅଛି ଟିକି ଲିଖି କରି ସଂଗ୍ରହ କରନ୍ତି, କାରଣ ଏଭଳି ଅପରାଧରେ କେହି ଆଇ ୱିଟନେସ୍ ନଥାନ୍ତି। କେବେ ଆମେ ଆଶା କରିବାନି ଯେ ସେମାନଙ୍କୁ ହତ୍ୟା କଲାବେଳେ କେହି ଦୁଇ ଜଣ ଆଇ ୱିଟନେସ୍ ଥିବେ ଏବଂ ସେ ଆଇ ୱିଟନେସ୍ମାନେ ଆସି ସାକ୍ଷୀ ଦେବେ, କେହି ଆଇ ୱିଟନେସ୍ ନଥାନ୍ତି। ସବୁବେଳେ ଏହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ପାରିପାର୍ଶ୍ୱିକ ସାକ୍ଷୀ ବା ପାରିପାର୍ଶ୍ୱିକ ପ୍ରମାଣ ଉପରେ ନିର୍ଭର କରେ। ତେଣୁ କ'ଣ କ'ଣ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ସେ ତାକୁ ଶେଷ ଥର ପାଇଁ କେଉଁଠି ମାମିନାଙ୍କୁ ଦେଖିଥିଲେ, କାହା ସାଙ୍ଗରେ ଦେଖିଥିଲେ, ସ୍କୁଲରେ ସେ ଗୋବିନ୍ଦଙ୍କ ସାଙ୍ଗରେ ତାକୁ ଶେଷ ଥର ପାଇଁ କ'ଣ ଦେଖାଇଥିଲା, ତାଙ୍କର ଟେଲିଫୋନ, ତାଙ୍କର ଯେଉଁ ମୋବାଇଲ ଫୋନ୍ ଅଛି, ସେ ମୋବାଇଲ ଫୋନ୍ରେ ସେ ଚାଟ୍ କାହା ସାଙ୍ଗରେ ଶେଷ ଥର ପାଇଁ କାହା ସାଙ୍ଗରେ କଥା ହେଇଥିଲେ, ଅନେକ କଥା ଅଛି, ଅନେକ ଦିଗ ଅଛି ତଦନ୍ତକୁ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, ଯଦି ଏଥିରେ ପ୍ରଭାବିତ ନ ହୋଇ ଠିକ୍ ଭାବରେ ତଦନ୍ତକୁ ବାଟକୁ ନିଅନ୍ତି, ତାହେଲେ ଦୋଷୀ ନିଶ୍ଚିନ୍ତ ଭାବରେ ଆସିବ ଆଗକୁ। ଏବଂ ଗୋବିନ୍ଦଙ୍କର ଯାହା ଜଣାପଡ଼ୁଛି, ଗୋବିନ୍ଦ ପ୍ରାଇମ୍ ଆକ୍ୟୁଜ୍ ଏଥିରେ ଯାହା ଜଣାପଡ଼ୁଛି ଏବଂ ତାଙ୍କ ସାଙ୍ଗରେ ଆଉ କିଏ ଅଛି ଏବଂ ଏଇ ଯେଉଁ ତାକୁ ମାରିବାର ପର୍ପସ୍ କ'ଣ ଏବଂ ତାଙ୍କ ସାଙ୍ଗରେ କି ରକମ ସମ୍ପର୍କ ଥିଲା ଏବଂ ଏଥି ପଛରେ ଆଉ କିଛି ରହସ୍ୟ ଅଛି ନା ନାହିଁ, ଅନେକ କଥା ପଦାକୁ ଆସିବ। ପ୍ରାଇମ୍ ଏଫ୍ ଏସେ ସେ ଭେରି ସିରିୟସ୍ କ୍ରାଇମ୍ ଅଫ୍ ରେପ୍ ଆଣ୍ଡ ମର୍ଡ଼ର, ତେଣୁ ଏହାର କନ୍ସିକ୍ୱେନ୍ସ ବହୁତ ସିରିୟସ୍, ସେଥିପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ୱିଥ୍ ଦ୍ୟାଟ୍ ସିରିୟସ୍ନେସ୍, ସେଇ ସିରିୟସ୍ନେସ୍ରେ ସେ ତଦନ୍ତ କଲେ ଏଭଳି ଏକ ସିରିୟସ୍ ବା ଅତି ଲୋମଟାଙ୍କୁରା ଘଟଣା ପଦାକୁ ଆସିପାରିବ। ଡିଆଜି ଯେଉଁ ରେଞ୍ଜ ଡିଆଜି ଥିଲେ, ସେ ଆଜି ମାନେ ସାମାଜିକ ସମ୍ମିଳନୀ ମଧ୍ୟ କରିକି ସୂଚନା ଦେଲେ ଯେ ସେ ଏକ୍ସଟର୍ନାଲ୍ ଆଫେୟାର୍ସ ଯାହା ଥିଲା ଗୋବିନ୍ଦ ସାହୁଙ୍କୁ, ସେ ବିଷୟରେ ସେ ଟିଚର୍ ମଧ୍ୟ ଜାଣିଥିଲେ ମମିତା ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ହତ୍ୟା କରିଦେଇଛି। କିନ୍ତୁ ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀଙ୍କୁ ମଧ୍ୟ ସେଇ ବା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସେହି କଲେଜକୁ ମଧ୍ୟ ଯାଉଥିଲେ ଏବଂ ତାଙ୍କର ମଧ୍ୟ ଅନେକ ଯୌନ କେଡ଼େଙ୍କାରୀ ଥିଲା ବୋଲି ଯାହାକି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ସାର୍, ଯେତେବେଳେ ଜଣେ ମୃତକଙ୍କ ପରିବାର ଲୋକ ଯାହା ନାଁରେ ଅଭିଯୋଗ କଲେ, ସେ ସମୟରେ ସାର୍ ପୋଲିସକୁ କ'ଣ କରିବାର ଆବଶ୍ୟକତା ରହିଛି, ଯଦିଓ ଆପଣଙ୍କ ମତ? ଦେଖନ୍ତୁ, ତାଙ୍କ ମୃତକଙ୍କ ପରିବାର ଲୋକ ଅଭିଯୋଗ କଲାବେଳେ ସେ ମନ୍ତ୍ରୀଙ୍କ ନାଁରେ ବି ଅଭିଯୋଗ କରିଛନ୍ତି, ଗୋବିନ୍ଦ ସାହୁଙ୍କ ନାଁରେ ବି ଅଭିଯୋଗ କରିଛନ୍ତି,
ଏବଂ ଇଭିନ୍ କିଛି ଲୋକ ମଧ୍ୟ କହୁଛନ୍ତି ସେ ସ୍କୁଲରେ ବା ସେ ଅନୁଷ୍ଠାନରେ ଯୌନ କେଳଙ୍କାରୀ ହେଉଥିଲା କି ସିକ୍ରେଟ୍ ଚାମ୍ବର ଥିଲା, ଅନେକ କଥା ପଦାକୁ ଆସୁଛି। ତେଣୁ ଉତ୍କ୍ଷିପ୍ତ ହୋଇଛି ବର୍ତ୍ତମାନ ଯୋଗୁଁ ଏଇ ଅବସ୍ଥାରେ ଅନେକ ଲୋକ ତ ଅନେକ କଥା କହିବେ ବା କହିବା ସ୍ୱାଭାବିକ ମଧ୍ୟ। ଏବଂ କିଛି ନଥିଲେ ଯେ ଲୋକ ଖାଲି ମନକୁ ମନ କହୁଛନ୍ତି, ତା କଥା ସେ କଥା ମଧ୍ୟ ଆଡ଼େଇ ଦିଆଯାଇପାରିବନି। ତେଣୁ ପ୍ରକୃତ ଲୋକ କ'ଣ କହିଲେ ନ କହିଲେ, ତା ପ୍ୟାରେଣ୍ଟସ୍ ଯେହେତୁ ମମିନାର ପ୍ୟାରେଣ୍ଟସ୍ ଯାହାର ଝିଅ ମରିଯାଇଛି ସେ ନିଶ୍ଚିନ୍ତ ଭାବରେ ଦୁଃଖିତ ହୋଇଛି ବା ସେ ନିଶ୍ଚିନ୍ତ ଭାବରେ ସକ୍ଟ, ତେଣୁ ସେ ଅନେକ କଥା କହିବେ ଏବଂ ତାଙ୍କର ଯାହା ତାଙ୍କ କଥାକୁ ମଧ୍ୟ ଏମିତି ହାଲକା ଭାବରେ ଆଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ସେଥିରେ କାହାର କାହାର ସମ୍ପୃକ୍ତି ଅଛି, ମନ୍ତ୍ରୀଙ୍କ ସାଙ୍ଗରେ ଗୋବିନ୍ଦଙ୍କର କ'ଣ ସମ୍ପୃକ୍ତି ଥିଲା ଏବଂ ସେହି ସମ୍ପୃକ୍ତି ପାଇଁ ସେ କିଛି ସୁବିଧା ପାଉଥିଲେ କି ସେଥିପାଇଁ ତାଙ୍କୁ ଆଇନଗତ ସୁବିଧା ଦିଆହେଉଥିଲା କି ବା ତାଙ୍କୁ ପୋଲିସ ସେଥିରେ ତାଙ୍କୁ ତଦନ୍ତକୁ ଶିଥିଳ କରିଦେଉଥିଲା କି, ଏସବୁ ଦିଗ ତଦନ୍ତ ହେବାର ଅଛି। ଏଥିରେ ଯଦି ପୋଲିସ ଡିଟର୍ମିନ୍ ନ ହେବ ଯେ ଯିଏ ଥାଉନ୍ତୁ ନା କାହିଁକି, କୌଣସି ପ୍ରେସରରେ ଯଦି ସେ ପୋଲିସ ଦବି ନ ଯାଇ ଏବଂ ବିଶେଷ କରି ସରକାରୀ ପ୍ରେସର ଯଦି ଏଥିରେ ନ ରହିବ, ଯେହେତୁ ଶାସକ ଦଳ ଅଛନ୍ତି ଏବଂ ଶାସକ ଦଳର ଜଣେ ମନ୍ତ୍ରୀ ଅଛନ୍ତି ବା ମନ୍ତ୍ରୀ ଏମିତି ସେମିତି ମନ୍ତ୍ରୀ ନୁହନ୍ତି, ହୋମ୍ ଡିପାର୍ଟମେଣ୍ଟ ମିନିଷ୍ଟର ଯାହା ଅଣ୍ଡରରେ ପୋଲିସ, ଯଦି ପୋଲିସ ସେସବୁ କଥାକୁ ଆଖି ବୁଝିଦେଇ ନିରପେକ୍ଷ ତଦନ୍ତ କରିବ, ତାହେଲେ ସତ୍ୟ ନିଶ୍ଚିତ ଭାବରେ ପଦା ଖସିବ। ପରି ଘଟଣା ହେଉ କି ମହାଙ୍ଗା ଡବଲ ମର୍ଡର ଘଟଣା ହେଉ କି ଏସିଏଫ୍ ସୌମ୍ୟ ମହାପାତ୍ର ଘଟଣା ହେଉ କି ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ଅନେକ ଥର ଏଭଳି ଘଟଣାରେ ମନ୍ତ୍ରୀମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, ହେଭିୱେଟ୍ ନେତାମାନଙ୍କ ମଧ୍ୟ ନାଁ ସାମ୍ନାକୁ ଆସିଛି, କିନ୍ତୁ ଯେହେତୁ ଯେଉଁ ଛୋଟ ମାଛକୁ ମଧ୍ୟ ସେମାନେ ମଧ୍ୟ ବଳି ପଡ଼ୁଛନ୍ତି, କିନ୍ତୁ ଏତେ ବାଟକୁ ପୋଲିସ ମଧ୍ୟ ତାର ମଧ୍ୟ ସାହସ ଜୁଟେଇ ପାରୁନି ଏମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେବା ପାଇଁ, ନା ତାଙ୍କ ଉପରେ ଚାପ ମଧ୍ୟ ରହୁଛି, ମାନେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ଯାହାକି ପରିବାରଙ୍କୁ ମଧ୍ୟ ବା ପୀଡ଼ିତ ପରିବାରଙ୍କୁ ମଧ୍ୟ ନ୍ୟାୟ ମିଳିପାରୁ। ଦେଖନ୍ତୁ ଆଇନ ଭିତରେ ଆଇନରେ କିଛି ମନ୍ତ୍ରୀ ନେତା ବଡ଼ ଲୋକ ସାନ ଲୋକ ଏମିତି କିଛି ନାହିଁ, ଆଇନ ଆଗରେ ସମସ୍ତେ ସମାନ ବୋଲି ଆମେ ସମସ୍ତେ କହୁ। ତେଣୁ ତଦନ୍ତ ହେଲା ବେଳେ ଯଦି ପ୍ରାଇମେ ଫେସେ କିଛି ଆସୁଛି ଯେ ଏଥିରେ କୌଣସି ପାୱାରଫୁଲ୍ ଲୋକଙ୍କର ଇନଭଲ୍ଭମେଣ୍ଟ ରହିଛି, ବିଶେଷ କରି ମୁଁ ଓଡ଼ିଶା କଥା କହୁନି, ଯେଉଁ ରାଜ୍ୟ ହେଉ ଯେଉଁ ରାଜ୍ୟ ହେଉ, କୌଣସି ରାଜ୍ୟରେ ଶାସନ କରୁଥିବା ଦଳର କୌଣସି ମନ୍ତ୍ରୀ ବା ନେତାଙ୍କ କଥା ଯଦି ସେଇ କେସ୍ରେ ଆସୁଛି ଆଗକୁ ଆସୁଛି, ତେଣୁ ବେଟର୍ ତାକୁ ମୋ ହିସାବରେ ତାକୁ CBI ତଦନ୍ତ କରିବା ଉଚିତ। କାରଣ ସାଧାରଣ ଭାବରେ ଆପଣ ଯେତେ କହିଲେ ତଦନ୍ତ ନିରପେକ୍ଷ ହେବ, ଆଇନ ତା ବାଟରେ ଯିବ, ମୁଁ କାହିଁ ଭାବିପାରୁନି ଯେ ଜଣେ ଶାସକ ଦଳର ନେତାଙ୍କ ନାଁ ଉଠୁଛି ବା ଶାସକ ଦଳର ମନ୍ତ୍ରୀଙ୍କ ନାଁ ଉଠୁଛି ଏବଂ ହୋମ୍ ମିନିଷ୍ଟର ସେ, ତା ସତ୍ୟ ମଧ୍ୟ ଆପଣ ତଦନ୍ତ ନିରପେକ୍ଷ ହେବ, ଆଇନ ତା ବାଟରେ ଯିବ, ଏଗୁଡ଼ା ଖାଲି କହିବା କଥା, କେବେ ଆଶା କରାଯାଇପାରିବ ନାହିଁ ବା ଲୋକ କେବେ ନିରପେକ୍ଷ ତଦନ୍ତ ଆଶା କରିପାରିବେ ନାହିଁ। ତେଣୁ ଏ କ୍ଷେତ୍ରରେ CBI ତଦନ୍ତ ହେବା ଆବଶ୍ୟକ ବୋଲି ମୁଁ ମନେ କରୁଛି ବା CBI ତଦନ୍ତ ହେବା ଉଚିତ ବୋଲି ମନେ କରୁଛି। କିନ୍ତୁ ଏମିତି ନୁହେଁ ଯେ ଯଦି ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରିବ ଏବଂ ବିଶେଷ କରି ସେ ମନ୍ତ୍ରୀ ଥିଲାବେଳେ, ଯେହେତୁ ସେ ମନ୍ତ୍ରୀ ସେ ଡିପାର୍ଟମେଣ୍ଟରେ ସେ ମନ୍ତ୍ରୀ ଥିଲାବେଳେ ସେ ମନ୍ତ୍ରୀରେ କଣ୍ଟିନ୍ୟୁ କରୁଥିଲା ବେଳେ ଏବଂ ତାଙ୍କର ଇନଭଲ୍ଭମେଣ୍ଟ ଯଦି ହେଉଛି, ତେଣୁ ତଦନ୍ତ କେତେ ନିରପେକ୍ଷ ହେବ ସେଥିରେ ମୋର ଖାଲି ନୁହଁ, ସାରା ରାଜ୍ୟବାସୀଙ୍କର ନିଶ୍ଚୟ ସନ୍ଦେହ ରହିବ। ଆପଣଙ୍କ ପ୍ରତିକ୍ରିୟାକୁ ନିହତ କୋଟି ନା କୋଟି ରାଜ୍ୟବାସୀ ଅପେକ୍ଷାରେ ମଧ୍ୟ ଥିବେ, ଦେଖିବେ ଶୁଣିବେ ମଧ୍ୟ, ଆପଣଙ୍କର ପରାମର୍ଶ ମଧ୍ୟ ନେବା ପାଇଁ ସମସ୍ତେ ଚାହାନ୍ତି। ସାର୍ ଆଉ ଗୋଟେ ଜିନିଷ ଶେଷ ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନର ସ୍ଥିତିରେ ଏଇ ଘଟଣାରେ ଆଇନ ବାଟ କେମିତି ଦେଇକି ଆଗକୁ ଯିବାର ଆବଶ୍ୟକତା ବର୍ତ୍ତମାନ ରହିଛି, କିପରି ଭାବରେ ସେ ପରିବାରକୁ ମଧ୍ୟ ନ୍ୟାୟ ମିଳିପାରିବ, ଆଉ ଏହାର ମଧ୍ୟ ଯେଉଁ ରହସ୍ୟ ସବୁ ରହିଛି ଘଟଣାର ପର୍ଦ୍ଦାଫାଶ ମଧ୍ୟ ହେଇପାରିବ, ଆପଣଙ୍କ ମତ କ'ଣ? ଦେଖନ୍ତୁ ଆଜ୍ଞା, ଆପଣଙ୍କର ନ୍ୟାୟ କେମିତି ମିଳିପାରିବ, ନ୍ୟାୟଟା ନ୍ୟାୟାଳୟରେ କେବଳ ବିଚାର ବେଳେ କେମିତି ନ୍ୟାୟ ମିଳିବ ସେ କଥା ଆମେ ଚିନ୍ତା କରିବା, କିନ୍ତୁ ନ୍ୟାୟାଳୟରେ ନେଇକି ଠିକ୍ ଭାବରେ ପହଞ୍ଚାଇବା, ଚାର୍ଜସିଟ୍ ଠିକ୍ ଭାବରେ ଦେବା, ଠିକ୍ ଦୋଷୀ ଆପଣ ତଦନ୍ତ ଠିକ୍ ଭାବରେ କରି, ଆପଣ ସବୁ କଥା ନିର୍ଭର କରୁଛି ତଦନ୍ତ ଉପରେ। ତଦନ୍ତ ବେଳେ ଯାହା ଯାହା ପ୍ରମାଣ ଯୋଗାଡ଼ କରିବା କଥା ସେହି ସେହି ପ୍ରମାଣକୁ ଠିକ୍ ଭାବରେ ଯୋଗାଡ଼ କରି ତାକୁ ନେଇକି ଉପସ୍ଥାପିତ କଲେ, ଚାର୍ଜସିଟ୍ ମାଧ୍ୟମରେ ଦେଲେ, ତାହେଲେ ବିଚାର ହେବ ଏବଂ ବିଚାରରେ ଦୋଷୀ ଦଣ୍ଡ ପାଇବ। ତେଣୁ ତଦନ୍ତକୁ ଯଦି ନିରପେକ୍ଷ ନ ହୁଏ ଏବଂ ତଦନ୍ତକୁ ଯଦି ସବୁ ଦିଗକୁ ନେଇକି ତଦନ୍ତ କରାନଯାଏ ଏବଂ ତଦନ୍ତକାରୀ ଅଧିକାରୀଙ୍କ ଉପରେ ଯଦି କୌଣସି ପ୍ରେସର ରହେ, ବିଶେଷ କରି ରାଜନୈତିକ ପ୍ରେସର ରୁହେ, ବା ସେମାନେ ଯଦି ପ୍ରେସରାଇଜଡ୍ ହେଇକି ତଦନ୍ତ କରନ୍ତି, ବା ତାଙ୍କୁ ଯଦି ନିର୍ଦ୍ଦେଶ ଥାଏ ଏକ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କରିବା ପାଇଁ, ତଦନ୍ତକୁ ନିର୍ଦ୍ଦିଷ୍ଟ ବାଟ ଦେଇକି ନେବା ପାଇଁ, ତାହେଲେ ଅନ୍ତତଃ ପରିବର୍ତ୍ତ ସେ ଲୋକର ପରିବାର ବା ସେ ଛୁଆଟିର ପରିବାର ନ୍ୟାୟ ପାଇପାରିବେନି ବା ରାଜ୍ୟବାସୀ ଯେଉଁ ଆଶା କରୁଛନ୍ତି ସେ ନ୍ୟାୟ ପାଇପାରିବେନି। ତେଣୁ ତଦନ୍ତ ସବୁବେଳେ ନିରପେକ୍ଷ ହେବା ଉଚିତ। ନ୍ୟାୟ ପାଇବାକୁ ହେଲେ ନ୍ୟାୟାଳୟରେ ନ୍ୟାୟ ମିଳିଥାଏ, କେବେ ତଦନ୍ତ ବେଳେ ବା ପୋଲିସ ପାଖରେ ନ୍ୟାୟ ମିଳିନି। କିନ୍ତୁ ପୋଲିସ ଯଦି ଠିକ୍ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରି ତଦନ୍ତର ସବୁ ଦିଗକୁ ଲକ୍ଷ୍ୟ କରି, ଏବଂ ସବୁଠୁ ବଡ଼ କଥା ହେଉଛି ଯଦି କୌଣସି ପ୍ରକାର ପ୍ରେସରରେ ବଶୀଭୂତ ନ ହୋଇ
ପ୍ରେସରରେ ବସିବୁ ତ ନିଶ୍ଚୟ ହେବେ। ଯେକୌଣସି ଲୋକ ଯଦି ପଲିଟିକାଲ ବିଶେଷ କରି ରୁଲିଂ ପାର୍ଟିର ଯଦି ପ୍ରେସର ରହିବ, ପ୍ରେସର ବସିବୁ ତ ହେବେ ନାହିଁ ବୋଲି ଆମେ କହିଦେବାଟା ବୋକାମୀ। ତେଣୁ ପ୍ରେସର ନିଶ୍ଚୟ ବସିବୁ ତେବେ, କିନ୍ତୁ ବଡ଼ କଥା ହେଉଛି ଏମିତି ଏକ ସ୍ପର୍ଶକାତର ଘଟଣାରେ ସରକାରଙ୍କ ତରଫରୁ ପ୍ରେସର ନ ରହିବା ଉଚିତ। ଏବଂ ମୁଁ ନିବେଦନ କରିବି ଯେ ଏଥିରେ ଅନ୍ତତଃ ରାଜ୍ୟ ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ ଏକ ନିରପେକ୍ଷ SIT କରନ୍ତୁ ବା CBIକୁ ଦିଅନ୍ତୁ, ଏବଂ ଯେମିତି ସେ ଝିଅଟିର ପରିବାର ନ୍ୟାୟ ପାଇବେ। ଏବଂ ଏଭଳି ଏକ ଲୋମହର୍ଷଣକାରୀ ହତ୍ୟା ଏବଂ ଧର୍ଷଣ ଏବଂ ତାପରେ ହତ୍ୟା, ତେଣୁ ଏହା ନିଶ୍ଚିନ୍ତ ଭାବରେ ରାଜ୍ୟ ପାଇଁ ଏକ କଳଙ୍କ। ଏବଂ ଏଥିପାଇଁ ଯେମିତି ସମସ୍ତେ ନ୍ୟାୟ ପାଇବେ ସେଥିପାଇଁ ସମସ୍ତେ ତତ୍ପର ହେବା ଉଚିତ। ବିଶେଷ କରି ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିଲେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଧନେନ୍ଦ୍ର ନାୟକ, ଯାହାକି ସାର୍ ଯେ ପରାମର୍ଶ ଦେଲେ ଯେ ଏହି ଘଟଣାରେ ସରକାରକୁ ନିହତ ଭାବରେ କୋର୍ଟ ମନିଟର୍ଡ SIT ଗଠନ କରାଯାଇକି ତଦନ୍ତ କରାଯାଉ, ନହେଲେ CBI ତଦନ୍ତ କଲେ ନିହତ ଭାବରେ କୋଟି ନା କୋଟି ପରିବାରକୁ ମଧ୍ୟ ନ୍ୟାୟ ମିଳିପାରିବ ଏବଂ ଘଟଣାର ସଠିକ୍ ତଦନ୍ତ ବା ନିରପେକ୍ଷ ତଦନ୍ତ କଲେ ଏହା ପୁରା ପରିବାର ପଦାକୁ ଆସିବ ଯେ କ'ଣ ପ୍ରକୃତରେ ଏହି ଘଟଣା ଥିଲା ଏବଂ ତା ପଛରେ କ'ଣ ରହସ୍ୟ ଥିଲା। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ ଅର୍ଗସ୍ତୁସ୍।